ବନ୍ଦିତା, ଯେହେତୁ ତମ ପରୀକ୍ଷା ଏତେ ଭଲ ହେଇଛି, ତେଣୁ ଏକ ଛୋଟ ଉତ୍ସବ ପାଳିବା ଆବଶ୍ୟକ। କଣ? ହଁ ହଁ, କାହିଁକି ନୁହଁ, ଆରେ ପାଳନ କର ଉତ୍ସବ, ନାଚ ଗାଓ, ଖୁସିରେ ମଜି ଯାଅ। କାଳୀ ମା, ମାସିକ ସମୟରେ ନାରୀ ତ ବାହାରକୁ ବାହାରେନି, ହେଲେ ୟାକୁ ଦେଖ, ଉତ୍ସବ ପାଳି ଓଲଟା ଗଙ୍ଗା ବୁହାଇବାକୁ ଚାହୁଁଛନ୍ତି ଏମାନେ। କୋଉ ବହିରେ ଲେଖା ଅଛି ଯେ ଝିଅ ଆଉ ନାରୀମାନେ ମାସିକ ସମୟରେ ଖୁସି ପାଳି ପାରିବେନି, ନାଚ ଗୀତ କରିପାରିବେନି, ପବିତ୍ର କାମ କରିପାରିବେନି? ବନ୍ଦିତା, ଆଉ ଏଠାରେ ଥିବା ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଝିଅ ମାସିକ ସମୟରେ ଏମିତି ପ୍ରତ୍ୟେକ କାମ କରିପାରିବେ ଯାହା ସେମାନେ ନିତିଦିନ ଜୀବନରେ କରୁଥିଲେ, ଆଉ ବାକି କେହି କରୁ କି ନ କରୁ ବନ୍ଦିତା ନିଶ୍ଚିତ କରିବ। କଣ ବନ୍ଦିତା? ଏକଦମ ଠିକ କହିଲା ତମେ ପାଟି ବାବୁ। କୁଲ୍ଫି ନିଅ, କୁଲ୍ଫି କୁଲ୍ଫି। ବନ୍ଦିତା।